चैनल को आपको स्वागत करुच्ची। तो मो मैरिज लाइफ रो फास्ट वीडियो करी तो केमी लगी से तत्तर बनई देती। तो यहाँ मो सेकेंड वीडियो मुझे आम घर फैमिली समस्त इंट्रोड्यूस करदेली केमी लगिला। तो आपण मैंने आगू एमती आपण मैंने एमती मत भल पाया देउ मुझे न्यू पर न्यू गोटे ब्लॉग बने चलछे। आसो आसो এটা হচ্ছে আমার চৌরা, এইটা হলো আমার বাড়ি। এটা আমি পছরে দেখাইবি, আস আমি ঘর বুলি যাবা। এটা আমার ঠাকুর বাড়া। আশা আমি যাবা ঘর বুলিয়া। Sorry, William, kau jiwa. Makanya. Bulu. Aduh. Apa kita? Aduh, jadi. Aku tidak bisa pergi aja. Kita mau pulang aja. Kita mau buat. गिनाटा नहीं थोड़ी दियो बारे बुले रो कोन बुले चलो एटा तो हो गछ हां सेटा हो गछ बड़ी सोगा सेटा गछ इदो वाला टिकटा हिजी देखो शेपटा हिजी एटा कोन छुटा सपुर उड़ा आसो देखिबो ओ गछा सेटा ओ गछ ना ए हम लारे समझे ए गछ आसा में देखिला और हम गोटा खास लोग ना ओ गच्छा एरा ना ऊपर जाम पड़े खसे एरा ना कोई गच्छा आउ एरा ना सपुरी गच्छा एटा ना पहुंच मोमोस दे डो विद देर बागर पर फास्ट हो गई जा एटा को गच्छा एटा भिंडी टाइप लगुची आ पणस हला डांबो होची हां हला आ एटा लगो गछ सुन के हीट को गछ छोटटा बड़ न आ एटा को गछ एटा तो लेंबू नहीं लेंबू आ पूरा जंगल के आ एटा को गछ अन्य बेले भांगी थला बे चल
এটা ডিজাইন গছ গুড়া নাଲି ପତ୍ର ডিজাইন গছ গুড়া ହଁ ଆଉ ସେଇଟା ଗୁଆ বুয়া সপুরি ছোট সপুরি ହେଇଛି ଗୋଟେ ନୁହଁ ସପୁରି ବାହାରିଛି ଛପୁରି ଅଛି ଦେଖିବ ସପୁରି ବାହାରିଛି ଦେଖିଲା ଏଇଠି କେବଳ ଆମର ଗଛ ତମର ସିଆଡ଼େ ଗାଁରେ କିଛି ଏମିତି ଗଛ ଗଛ କିଛି ଅଛି ବାରି ଅଛି ଆମ ସିଆଡ଼େ ଏତେ ଗଛ ନାହିଁ ଏଇଠି ଗୋଟେ ଫୁଲ ଗଛ ହେଇଛି ଏ ଜାଗାଟା ଭଲ ଲାଗୁଛି ତ ତମକୁ କେମିତି ଲାଗୁଛି ଜାଗାଟା ଏତେ ଦିନ ପରେ ବାରି ବୁଲିବାକୁ ଆସିଲି ବହୁତ ଭଲ ଲାଗୁଛି ଏ ଗଛରେ ଫୁଲ ଫୁଟୁଛି ମନ୍ଦାର ମନ୍ଦାର ସେଇଠି ଗୋଟେ ବଡ଼ ସେ ଗୋଟେ ଭଲ ଡିଜାଇନ ମନ୍ଦାର ପାଖରେ ଅଛି ଲାଗୁଛି ନା আর বেশি হব চলো লেম্বু তো 3-4 বড় আছে এই ধলা কলর দেখো ফুল হয়েছে এটা তুলা সপা সপা বড় তুলা চলো তুমি তুলা গছ মঞ্জি কে তলে ବି ପଡିଯିବ তুলা নব এই ଅଛି यूज कर अरे ये सब तुला बा ଘରେ ୟୁଜ କରୁଛନ୍ତି ବହୁତ ଭାରି ଆଉ ଏଇଟା କୋଉ ଗଛ ସେଟା ଲିଚୁ ଗଛ ଲିଚୁ ହଁ ଲିଚୁ ହଉଛି ଏବେ ମଞ୍ଜି ଭାଗ ଦବ ନିଅ ମଞ୍ଜି ଗୁରା ଭାଗ ଅଛି ଆମ ଘର সেটা আমার দাদাଙ୍କ ଘର ମଝିଆ ଦାଦାଙ୍କ ଆଉ ସେଇଟା ଆମ ସେଠି ଆଉ ଏଇଟା ଆମ ଘର ଏଠି ବୁନ୍ଦୁ ହରଡ଼ ଛୁଇଁ ଗଛ ଦେଖ କେଡ ଆଉ ବଡ଼ ସେଇଟା ହେଲା ହରଡ଼ ଛୁଇଁ ଗଛ ବହୁତ ଫଳିଛି ବି ହରଡ଼ ଛୁଇଁ ନ ଖାଉଥିଲେ ପରା ହରଡ଼ ଛୁଇଁ ଖାଉଥିଲେ ନା ଦେଖ ଏଇଟା କେତେ ଡାଳ ବଡ଼ ଭାଙ୍ଗି ହେଇଛି ଖାଇକି ନା ଡାଳ ଭାଙ୍ଗି ମୁଁ ନାକୁ ଖାଇକି ଡାଳ ଭାଙ୍ଗି ଦେଇଛି ଖାଇକି ଡାଳ ପୁରା ଗୁଣ୍ଡ ଏଇ ଡାଳଟା ମୁଁ ଭାଙ୍ଗି ଦେଇଛି ଆଉ ଏଇଟା ଗୁଆ ଗଛ ଏଇଟାକ ଏବେ ଯିବା ଘର ଦେଖିବା ଗାଡ଼ିଆ ଭ୍ରମଣ ସରିଲା ବାରି ଭ୍ରମଣ ସରିଲା ଏବେ ଗାଡ଼ିଆ ସବୁ ଏବେ ଯିବା ଘର ଦେଖିବା ଏବେ ସେଇପଟ ସାଇଡ଼୍ଟା ଦେଖିଦେବା ସେପଟ ସାଇଡ଼୍ଟା ବି ଗୋଟେ ମଇଦାନ ହେଇ ପଡ଼ିଛି
ନୂଆ ଏଥିରେ ଭଲ ଗୋଟେ ଭ୍ୟାନିଟି ବନେଇ ଦେଖିବା କେମିତି କ'ଣ ଭ୍ୟାନିଟି ବନଉଛ ମତେ ଆସିଛି। ହଁ ଦେଖିବା ଦେଖିବା। ଆଗ ଏମିତି ବୁଲା ହବ, ତାକୁ ଦେଖ ଭିତରେ ଏମିତି ରଖା ହବ ହେଲା, ବୁଝିଲ? ତାପରେ ଏଇଗୁଟା ଛିନ୍ତୁନିଟା ବଢ଼ିଆ ଭେନିଟି ତୁ କେତେ ପଇସା ରଖିବ? ପଇସା ଏଠି ପ୍ରବଳ ରଖାଉଛି। ହଁ ସେ ଭେନିଟି ଆଉ କିଣିବା କରିବ ଆସୁ ସେଇ ତମ ଭେନିଟି। ହଁ ସେଇ ଟଙ୍ଗେଇ ଦିଅ ପଇସା ଏଥର ଭଲ। ଭେନିଟାକୁ ଛାଡ଼ିଦିଅ, ସେ ଭେନିଟା ଏଠି ରହିବନି, ସେ ଭେନିଟା ରହିବ ଆମର ଖାସ୍ ଜିନିଷଟା। ଭଲ ଗିଫ୍ଟ ଏଠି ରଖିଲେ ଭଲ ଲାଗିବନି, ତା ସୋଫାଟା ସରିଲା ବାରି ଭ୍ରମଣ। ଏବେ ଘରକୁ ଯିବା, ଘରେ ସମସ୍ତ ଜିନିଷ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଘରେ ସବୁ କ'ଣ କରୁଛନ୍ତି, ଆମେ ଘରୁ ବାହାରେ ବୁଲୁଛେ। ବାହାଘର କେତେ ବର୍ଷ ହେଲା ସୋନୁ ଭାଇ? ବାହାଘର ତଥାପି ହେଇଗଲା 7 ମାସ। କେତେ ଖୁସି ଅଛ? ହଁ ଚଳିବ, ସେତିକି ବହୁତ ଖୁସି ଟିକେ ଜଣା ପଡୁଛି। ଭାଉଜ କେତେ ଖୁସି ଅଛନ୍ତି? ବହୁତ ଖୁସି, ମୁହଁରୁ ଜଣା ପଡୁଛି କେତେ ଖୁସି ଅଛ ଭାଉଜ? ଦେଖ ସିଏ ଗୋଟେ ଚକ୍ରୀ କାଟି ସାରିଲେଣି, ବହୁତ ଖୁସି ଅଛି। ଚାଲ ଘର ଭିତରୁ ଯିବା। ଓକେ। ଏଇଟା ଆମ ସୁଇଟ୍ ହୋମ୍, ଆମ ଘର, ଠାକୁର ଘର। ଆଉ ଚାଲ ବୁଝିବା, ଚାଲ ମାମାଙ୍କ ସାଙ୍ଗେ ଟେଷ୍ଟ କରିଦେବା। ମାମା ଏଠି ରୋଷେଇ କରୁଛି, ମୋ ଖେଲି ମା ହେଲା। କ'ଣ ଚାଲିଛି ରୋଷେଇବାସ ତାର? ତମର ଖାଲି କ'ଣ ଏକା ମୋ ମାମା ନୁହଁ? ଆରେ ବା କହିଲେ ବହୁତ ଗେଲା ସିଏ ଘରର, ସେଥିପାଇଁ ମୋ ତରଫରୁ ମୁଁ ଆଗ ଦେଇଦେଉଛି ମାମା ମୋ ଫୋନଟା। ନା ନା ମୁଁ ବହୁତ ଭୁଲ ଆଣିଛି, ତାକୁ ଭୁଲ ତାଙ୍କୁ ଦେଇଦିଅ। ଆଉ ତମେ ଶାଶୁ ବୋହୂ ଯାହା କଥା ହଉଛ ଯାହା କଥା କର। କ'ଣ କରୁଛନ୍ତି ବାବା ଯେତେବେଳେ ଆସିବେ? ଆଉ ଆଜି ମୋ ପାଇଁ କ'ଣ ଆଣିବ? କାଲି କ'ଣ ଆଣିଥିଲେ ମୋ ପାଇଁ? ହଁ ଆଜି ମୁଁ କହିଥିଲି ସକାଳେ ମୋ ପାଇଁ ଗୁପଚୁପ ଆଣିବେ। ହଉ ମାମା ତମେ ଏଠି ଥାଅ, ମୁଁ ଟିକେ ଆଈଙ୍କ ସହିତ ଦେଖା କରିକି ଆସେ। ବାଏ। ଆଈ ଆଜି ତମେ କ'ଣ କରୁଛ? କ'ଣ ଦଉଛି? ତରକାରୀ। କୋଉ ତରକାରୀ ଦଉଛି?
ନଣ୍ଡୁ ଦେଖ ସବୁଦିନ ଖାଲି ଦୋଳିରେ ଝୁଲୁଛି ଦୋଳିରେ ଥୋଡ଼ା ଇଏ ହଉଛି ନୁହା ଦେଖ ଇଏ ହଉଛି ମୋ ଟିଟୁ ଆନା ଟିଟୁ ଦେଇଛି ମୁଁ ସବୁଦିନ ଖାଇବାକୁ ଦଉଛି ହେଲା ସବୁଦିନ ଦଉଛି ସେମିତି ଖାଇତେ ମତେ ବହୁତ ଭଲ ପାଏ ଆଉ ଏଇଟା ହଉଛି ମୋ ଆମ ଫଟୋ ଆଉ ଇଏ ଅଛି ମୋ ଆଉ ଲାଇକ୍ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି ବାଏ ନେକ୍ସଟ ଭିଡ଼ିଓରେ ଦେଖା ହବା ବାଏ ହେଲା।